ପ୍ରଜା ମିଳି ବ୍ରିଟିଶରଙ୍କ ବିରୋଧରେ ଶୌର୍ଯ୍ୟ ଦେଖାଇଥିଲେ ପାରଣାର ପରାକ୍ରମୀ ପ୍ରଜା। ବିରୋଧ ଏତେ ତୀବ୍ର ଥିଲା ଯେ ପରବର୍ତ୍ତୀ ସମୟରେ ଇଂରେଜମାନେ ଏ ଅଞ୍ଚଳକୁ ପଶିବାକୁ ସାହସ ଜୁଟାଇ ପାରିନଥିଲେ। 1767ରୁ ପାରଳାରେ ଆରମ୍ଭ ହୋଇଥିବା ବ୍ରିଟିଶ ବିରୋଧୀ ଜନ ଆନ୍ଦୋଳନ 1834 ଯାଏ ଚାଲିଥିଲା। ଇଂରେଜମାନଙ୍କୁ ପାରଳା ରାଜ୍ୟକୁ ପୁରାଇ ଦେଇନଥିଲେ ଏଠାକାର ବିଶୋଇ, ଦୋରା ଓ ପାଇକ ସମୁଦାୟ। ପାରଳା ପ୍ରଜାଙ୍କ ବିରୋଧରେ ଅଣନିଶ୍ୱାସୀ ଇଂରେଜ ସରକାର 18 ଜଣଙ୍କୁ ଫାଶୀ ଦେବା ସହ 25 ଜଣଙ୍କୁ କଳାପାଣି ପଠାଇ ଦେଇଥିଲେ। 103 ଜଣଙ୍କୁ ବନ୍ଦୀ ବନାଇ ନେଇଯାଇଥିଲେ, ଯାହାର ପ୍ରାମାଣିକ ତଥ୍ୟ ବି ରହିଛି, ଯାହାକୁ ନେଇ ପାରଳାର ଲଲାମ ପୁସ୍ତକରେ 1834ରେ ପାଇକ ବିଦ୍ରୋହ ନୁହେଁ 67 ବର୍ଷ ପୂର୍ବର ପାରଳା ପ୍ରଜାମଳୀ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଦାବି କରିଛନ୍ତି ଲେଖକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏହା ଥିଲା ଏକ ଗଣ ସଂଗ୍ରାମ। ଏ ସଂଗ୍ରାମରେ ବିଷୋଇ, ଦୋରା, ପାଇକ, ମକ୍ସବଦାର, ପ୍ରଜା, ସୌରା ସମସ୍ତେ ଯୋଗ ଦେଇଥିଲେ, ସମସ୍ତେ ଅସ୍ତ୍ର ଧାରଣ କରିଥିଲେ ବ୍ରିଟିଶ ବିରୁଦ୍ଧରେ, ବ୍ରିଟିଶକୁ ଲହୁଲୁହାଣ କରିଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ଏ ଅଞ୍ଚଳଟା ସେତେବେଳେ ଓଡ଼ିଶାରେ ନଥିବାରୁ ଓଡ଼ିଶାର ଇତିହାସରେ ଇଏ ଲେଖା ହେଲାନି, ନା ଇଏ ଓଡ଼ିଶା ଇତିହାସ ଲେଖା ହେଲା, ନା ଇଏ ଲେଖା ହେଲା ଆନ୍ଧ୍ରବାଦ ମାଡ୍ରାସ ଇତିହାସରେ, କୌଣସି ଇତିହାସରେ ଏଇଟା ସ୍ଥାନ ନ ପାଇବା, ଇଏ ହେଉଛି ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଆମେ ଏ ତଥ୍ୟକୁ, ଏ କଥାକୁ, ଏ ଦାବିକୁ ନେଇ ଜାତୀୟ ସ୍ତରରେ ପହଞ୍ଚାଇବୁ, ସେଥିପାଇଁ ପାରଳା ଖଣ୍ଡରେ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଛନ୍ତି। ପାରଳାର ବ୍ରିଟିଶ ବିରୋଧୀ ସଂଗ୍ରାମକୁ ନେଇ ଓଡ଼ିଶାର ଇତିହାସଜ୍ଞ, ଯାହାକୁ ନେଇ ତଥ୍ୟ ପ୍ରମାଣ ଆଧାରରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ ଲେଖକ ପୂର୍ଣ୍ଣଚନ୍ଦ୍ର। ଏହାର ଅନୁଧ୍ୟାନ କରି ଜଣାଇବାକୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ହୋଇଛି ଚିଠି। ଏହି ପୁସ୍ତକର ପ୍ରଚାର ପ୍ରସାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ। ଏଇଟା ନିଶ୍ଚିତ ଭାବରେ ଆଉ ଗୋଟେ ଖୋରାକ ଆଗକୁ ଯୋଗାଇବ ଏବଂ ଏଇଟା ଆଉ ଗୋଟେ ଚର୍ଚ୍ଚାର ବିଷୟ ହେବ। ତେଣୁ ମୁଁ ଭାବିବି ଯେ ମୋର ମତରେ ଠିକ୍ ସମୟରେ ଏ ବହିଟା ଉନ୍ମୋଚନ ହେଇଛି ଏବଂ ଲୋକଲୋଚନକୁ ଆସିଛି, ଏବଂ ମୋର ବକ୍ତବ୍ୟରେ ମଧ୍ୟ କହିଛି ଯେ ଆଉ ଟିକେ ଅଧିକ ଚର୍ଚ୍ଚା ହେବା ଦରକାର ଏଇଟା, ଏବଂ ଏଇଟା ମଧ୍ୟ ଆଉ ଗୋଟେ ଚର୍ଚ୍ଚା ବିଷୟରେ ଆସିବ। ଏବଂ ମୁଁ ଯାହା କହିଲି, ଇତିହାସ ତ ଚିରସ୍ଥାୟୀ ନାହିଁ, ବହୁତମ ଇତିହାସ ସବୁବେଳେ ବଦଳିଯିବ, କିଛି ବଡ଼ କଥା ନାହିଁ, ବଦଳିବ, କିନ୍ତୁ ଆମର ଉଦ୍ୟମ ରହିବା ଦରକାର। ଗବେଷକମାନେ ଅଛନ୍ତି, ଐତିହାସିକମାନେ ଅଛନ୍ତି, ଏହି ପୁସ୍ତକକୁ ପଢ଼ି ସେମାନେ ତର୍ଜମା କରନ୍ତୁ, ଉପଯୁକ୍ତ ତଥ୍ୟ ଦିଆହେଇଛି କି ନାହିଁ ତାହା ଦେଖନ୍ତୁ, ଦରକାର ପଡ଼ିଲେ ଗବେଷକ ମହାଶୟ ଯିଏ ଲେଖିଛନ୍ତି ଆମର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ସହିତ ଯୁକ୍ତିତର୍କ ବି କରିବେ, ଉପଯୁକ୍ତ ତଥ୍ୟ ବି ରଖିବେ, ଏବଂ ଏହି ତଥ୍ୟକୁ ଆଧାର କରିକି ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହି ବହି ଯେମିତି କେନ୍ଦ୍ର ସରକାରଙ୍କ ପାଖକୁ ଯିବ, ତା'ର ଘଟଣାବଳୀ ଯେମିତି ଏହି ଭାରତ ଇତିହାସରେ ଲେଖାବଦ୍ଧ ହେବ, ସେଇଥିପାଇଁ ଆମେ ଚେଷ୍ଟା କରିବୁ, ଏବଂ ସେଇଥିପାଇଁ ଆମେ ସରକାରଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଏହାର ଉପଯୁକ୍ତ ବ୍ୟବସ୍ଥା କରିବେ ବୋଲି ଆମେ ଅନୁରୋଧ କରୁଛୁ। ପାରଳା ଲଲାମ ପୁସ୍ତକ ଉନ୍ମୋଚନ ପରେ ସ୍ଥାନୀୟ ଅଞ୍ଚଳର ସାହସୀ ଓ ସ୍ୱାଭିମାନୀ ଓଡ଼ିଆ ଅତ୍ୟନ୍ତ ଖୁସି, କିନ୍ତୁ ପାରଳା ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ମିଳୁଛି କି ନାହିଁ ଅପେକ୍ଷାରେ ଅଞ୍ଚଳବାସୀ। ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।